ୱାୟନାଡ଼ର ସ୍ଥିତି ଏବେ ବି ଭୟାନକ ରହିଛି। ସେ ଧ୍ୱସ୍ତ ସ୍ତୂପ ତଳେ ଯଦି ଆମେ କହିବା, ଆହୁରି 300ଙ୍କ ଜୀବନ ଲଟକିଛି ଏବଂ ଏବେ ପର୍ଯ୍ୟନ୍ତ ଯଦି ଆମେ କହିବା 300ରୁ ଉର୍ଦ୍ଧ ନିଖୋଜ ଏବେ ତକ ଅଛନ୍ତି। 340 ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଛୁଇଁଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିପାରେ ଏହି ଆକଳନ ଏଇଥିପାଇଁ କରାଯାଉଛି କାହିଁକିନା 300ରୁ ଉର୍ଦ୍ଧ ଏବେ ବି ନିଖୋଜ ଅଛନ୍ତି। ତେବେ ରେସ୍କ୍ୟୁ ଅପରେସନ୍ ଏବେ ବି ଜାରି ରହିଛି, କିନ୍ତୁ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଯେ ଆଜି ଯଦି ବର୍ଷା ହେଉଛି ସେଠାରେ, ତାହେଲେ ରେସ୍କ୍ୟୁ ଅପରେସନ୍ ଟିକେ କଷ୍ଟସାଧ୍ୟ ହେବ ଏବଂ ସେଠାରେ ଆହୁରି 300ରୁ ଉର୍ଦ୍ଧ ନିଖୋଜ ରହିବା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବ ନିଶ୍ଚୟ, କାହିଁକିନା ପାଖାପାଖି ଏତେ ଦିନ ହୋଇଗଲାଣି। ଯଦି ବି କେହି ତଳେ ରହିଯାଇଥାନ୍ତି ତାହେଲେ ସେମାନଙ୍କୁ ବଞ୍ଚାଇବା ଡିଫିକଲ୍ଟ ନିଶ୍ଚିତ ଭାବରେ, ଏବଂ ସେମାନେ ଜୀବିତ ଥିବେ ନା ମୃତ ତା ତ ନିଶ୍ଚିତ ଭାବେ ଅସମ୍ଭବ ଜାଣିବା, କିନ୍ତୁ ବଡ଼ କଥା ହେଉଛି ଯେ 300ରୁ ଉର୍ଦ୍ଧ ଏବେ ବି ନିଖୋଜ ଅଛନ୍ତି ଏବଂ 340 ମୃତ୍ୟୁ ସଂଖ୍ୟା ପାର ପ୍ରତିଦିନ ମୃତ୍ୟୁର ଖବର ଗୋଟିଏ ପରେ ଗୋଟିଏ ଆସୁଛି। ରୋଶନ ରଥ ଏବଂ ଆମର କ୍ୟାମେରା ପର୍ସନ ଉମେଶ ମଧ୍ୟ ସେଠାକୁ ଯାଇଛନ୍ତି ଗ୍ରାଉଣ୍ଡ ଜିରୋରେ ୱାୟନାଡ଼ରେ, ସିଧାସଳଖ ସେ ଯୋଡ଼ି ହେଉଛନ୍ତି ଆମ ସହିତ। ରୋଶନ, ୱାୟନାଡ଼ର ସ୍ଥିତି ବର୍ତ୍ତମାନ କ'ଣ? 340 ମୃତ୍ୟୁ ସଂଖ୍ୟା ପାର ଏବଂ 300ରୁ ଉର୍ଦ୍ଧ ଏବେ ବି ନିଖୋଜ ଅଛନ୍ତି। ରୋଶନ, ମୋତେ ଶୁଣିପାରୁଛନ୍ତି? ଓକେ, ଆମେ ଖୁବ୍ ଶୀଘ୍ର ରୋଶନଙ୍କ ସହିତ ଯୋଡ଼ି ହେବୁ। ଆମ ଟିମ୍ ଅର୍ଗସ୍ ଟିମ୍ ଯାଇକି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ରୋଶନ ରଥ, ଆମ ପ୍ରତିନିଧି ଉମେଶ ମହାରଣା, ଆମର କ୍ୟାମେରା ପର୍ସନ ମଧ୍ୟ ଯାଇଛନ୍ତି ସେଠାକୁ। ପୁରା ଭିଜୁଆଲ ଆମେ ଦେଖିବା ସେଠାକାର ସ୍ଥିତି ବର୍ତ୍ତମାନ କ'ଣ, କାହିଁକିନା 300ରୁ ଉର୍ଦ୍ଧ ଏବେ ବି ନିଖୋଜ, 340 ମୃତ୍ୟୁ ସଂଖ୍ୟା ପାର ହେଲାଣି, ଏହା ବଢ଼ି ବି ପାରେ। हमने भी अलग अलग जोन बांट रखे हैं, उसी जोन के हिसाब से प्लानिंग के साथ जो है पार्टी ऑलरेडी निकल चुकी है और हमारे साथ जो है जो दूसरे टीम है हमारे साइंटिस्ट भी गए हैं साथ में ड्रोन के साथ, प्लस जो है स्निफर डॉग्स वो भी गए हुए हैं। तो मोस्ट प्रोबेबली जो है लेट्स सी क्या होता है। पार्टियाँ अपनी जो है फिर से जो जोश के साथ गई हैं, थोड़ा सा देखेंगे। अभी अलग अलग एरिया सर्च कर रहे हैं, कल जहाँ नहीं मिला उस एरिया को हमने जो है दोबारा से एक बार सर्च करके थोड़ी देर फिर जो है नेक्स्ट जगह जाएंगे हम लोग। देखिए जोन वाइज तो 7-8 जोन है यहाँ पे, तो हमारे को जो टास्क मिला है वो ऊपर वाला जोन है जो कि मंडकई एक विलेज है और पुंजरी मतम एक विलेज है, तो वहाँ दोनों जगह है। इसके अलावा ये स्कूल हमारे पीछे दिख रहा है, उसके पीछे की तरफ भी जो है वहाँ पर भी जो है सर्च ऑपरेशन चल रहा है। लोकल जो है ऑब्वियसली लोकल हमारे लिए जो है सपोर्ट है, क्योंकि हम लोग नए हैं, हम लोग दूसरी जगह से आए, लोकल ही हमें बता पाएंगे कि घर कहाँ कहाँ था, क्योंकि ये इतना ज़्यादा मैसिव जो है लैंडस्लाइड था तो हमें घर का और गांव का इतना एग्जैक्टली लोकेशन पता नहीं है, तो लोकल की मदद से ही हम लोग कर रहे हैं ये सारी चीज़ें। ତେବେ ଟିମ୍ ସେଠାରେ ନିୟୋଜିତ ଅଛନ୍ତି, ଆମର ଅର୍ଗସ୍ ଟିମ୍ ମଧ୍ୟ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ସେଠାକାର ସ୍ଥିତି କ'ଣ? ସଦାସଳଖ ଆମ ପ୍ରତିନିଧି ରୋଶନ ରଥ ଏବଂ ତାଙ୍କ ସହିତ ଆମ କ୍ୟାମେରା ପର୍ସନ ରହିଛନ୍ତି ଉମେଶ ମହାରଣା। ରୋଶନ, 340 ମୃତ୍ୟୁ ସଂଖ୍ୟା ପାର, 300ରୁ ଉର୍ଦ୍ଧ ଏବେ ବି ନିଖୋଜ, ସ୍ଥିତି କେମିତି ଦେଖୁଛନ୍ତି? ଅନ୍ୟପଟେ ପାଣିପାଗ ବିଭାଗ କହିଛି ଯେ ଆଜି ବର୍ଷା ବି ହୋଇପାରେ, ସ୍ଥିତି ଆହୁରି ଭୟାନକ ହେବ, ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ବି ହୋଇପାରେ। ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ବର୍ଷା ହେଉଛି ରେସ୍କ୍ୟୁ ଅପରେସନ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେବ। ବର୍ତ୍ତମାନ ଏଠିକାର ସ୍ଥିତି ଆପଣ ଦେଖିପାରୁଥିବେ ସାମାନ୍ୟ ଟିକେ ଟିକେ ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ ଆପଣ ଦେଖିପାରୁଥିବେ ଘରଗୁଡ଼ିକ ଯେଉଁଠି ଭାଙ୍ଗି ଯାଇଛି, ଘର ଭିତରେ ଯେଉଁଠି ଯେଉଁଠି କାଦୁଅ ପଶିଯାଇଛି, ମାଟି ଅତଡ଼ା ପଶିଯାଇଛି, ସେସବୁ ସ୍ଥାନରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଟିମ୍ ଏବଂ ବର୍ତ୍ତମାନ ଯେଉଁ ରହିଛନ୍ତି ସେନାର ଟିମ୍ ତା ସହିତ ଧୀରେ ଧୀରେ ବର୍ତ୍ତମାନ ଏଠି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛନ୍ତି। ମୋଟାମୋଟି ଭାବରେ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେନାର କୁକୁର ମଧ୍ୟ ଆସିସାରିଛି ଏବଂ ଯେଉଁ ସ୍ଥାନରେ ସ୍ମେଲ୍ ହେଉଛି, ଲୋକାଲ ଲୋକ ଅଛନ୍ତି, ଯେଉଁ ସ୍ଥାନରେ ସାମାନ୍ୟ ଗନ୍ଧ ହେଉଛି ସେନା କୁକୁରର ସହାୟତା ନିଆଯାଉଛି। କୁକୁର ସେ ସ୍ଥାନରେ କୁକୁର ଯେଉଁ କିଛି ସ୍ଥାନର ହିଣ୍ଟସ୍ ଦେଉଛି ସେହି ସ୍ଥାନରେ ଜେସିବି ସାହାଯ୍ୟରେ ଖୋଦାଖୋଦି ପ୍ରକ୍ରିୟା ଆରମ୍ଭ ହେଉଛି।
दुईटी चित्र मुझे देखेबी आप देखिपे डेड बॉडी को नापी आंबुलांस प्रस्तुत हो घर चित्र आम आपको कि समय पूर्व देखा लाइव जो घर चित्र देखा घर भांगी जाइए किसी लोकर केवल आईडेटी कार्ड मिली छड़ा किसी मिली ना से घर से घर बर्तमान जो मटी अतड़ा जो खसी बर्तमान से खोल जाए किसी डेड बॉडी फसी बाहर करपटे यही चित्र मुझे देखिए आप देखिपे पखापाखि गोटाए महला पर्यत उच्चार अर्थात 15 फुट्रु 20 फुट पर्यंत जो काठ गछर काठगंडी और बड़ बड़ पथर मटी अतड़ा सहित भासी आसिकी मटी जमी जाइए या भितर प्रचुर गंध होता कि समय पूर्व संधानी कुकुर आसी आर्मी छड़ा जाइला सी जो कि स्थान बुली सब स्थान को बर्तमान जेसीबी आसी सेगुड़ी खनन कर गोटे कार देखिपे कोभली अवस्था कार चापी ही एवं स्कूटी मिली जो घर गुड़िक भांगी जाइए अवस्था स्कूटी थी जहां बाहर कर देखिपे तेणु ये सब चित्र अनुमान करवेदिता कि भयानक से दिन रातिर घटना एवं तापर बर्तमान जोरसोर करपरेसन। जदि आपण को आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी भूलु ना।